ଅନେକ ଲୋକ କେତେକ ଉପର ଠାଉରିଆ ସ୍ଲୋଗାନ ଅନୁସାରେ ନିଜ ଜୀବନ ବିତାଉଛନ୍ତି, ଯାହା ସେମାନେ ଏଠି ସେଠି ପଢ଼ିଛନ୍ତି। ଅବୁଝା ଫିଲୋସଫି, ଘସରା ବିଚାରଧାରା। ଆମେ ଏହାକୁ କେବଳ ଏକ ସାଧାରଣ ବହି ରୂପେ ଦେଖୁନାହୁଁ। ଆଉ ଗୋଟିଏ ବହି ବିକ୍ରି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯୁକ୍ତି ଦ୍ୱାରା ପରୀକ୍ଷିତ, ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରମାଣିତ ଏକ ପଦକ୍ଷେପ, ଯାହା ଆପଣ ନିଜ ଭିତରକୁ ପକାନ୍ତି। ପ୍ରତ୍ୟେକ ମନୁଷ୍ୟ ଭିତରେ ଏକ ସଠିକ୍ ପ୍ରବୃତ୍ତିକୁ ଜାଗ୍ରତ କରିବା ହିଁ ଆମର ଲକ୍ଷ୍ୟ।